ବାପା ମା' ଆସିବା ପୂର୍ବରୁ ସେ ଝିଅ ଖଣ୍ଡ କ'ଣ କରିଥିବ, ସେ ମାନେ ଗାଁ ନଳକୂପରୁ ପାଣି ଆଣିକି ସବୁ ଘରେ ସବୁ ରଖିଦେଇଥିବ, ଠିକ୍ ଅଛି, ତାକି ତା ମା' ଯେତେବେଳେ ଦିନସାରା କାମ କରିକି ଆସିବ, ଖାଲି ଆସିବ, ଖାଲି ରୋଷେଇ କରିବ, ଠିକ୍ ଅଛି। ତ ଏଇ କ୍ଷେତ୍ରରେ ଗରିବ ଶ୍ରେଣୀରେ ଜନ୍ମ ଗ୍ରହଣ କରୁଥିବା ପିଲାଟି ମାନେ ଅତି ଗୋଟେ ଛୋଟ, ମାନେ ଗୋଟେ ଅତି ଛୋଟ ଗୋଟେ ଆଚିଭମେଣ୍ଟ ବି ପାଇବା ପାଇଁ ସେ ଟ୍ରାଏ କରିବ ନା, ଠିକ୍ ଅଛି। ତ ତାକୁ ସେ ଛୋଟ ଆଚିଭମେଣ୍ଟଟାକୁ ବି ନା ମାନେ ପାଇବା ପାଇଁ ନା ତାକୁ ବହୁତ ସମୟ ଲାଗେ, ଠିକ୍ ଅଛି। ଯାହାକି ଯେଉଁ ଆଚିଭମେଣ୍ଟଟି ଗୋଟେ ଗରିବ ଶ୍ରେଣୀର ପିଲା ମାନେ ଦିନ ରାତି ପରିଶ୍ରମ କରୁଛି ପାଇବା ପାଇଁ, ସେଇ ଆଚିଭମେଣ୍ଟଟି ଗୋଟେ ମାନେ ଭଲ ପରିବାରରେ ଜନ୍ମଗ୍ରହଣ କରୁଥିବା ପିଲା ସେ ମାନେ ସେ ଟାର୍ଗେଟଟାକୁ ମାନେ ଆଖି ପିଛୁଳାକେ ବା ଚୁଟକିରେ ସେ ଜିନିଷଟାକୁ ସେ ଆଚିଭମେଣ୍ଟ ମାନେ କରିଦିଏ, ଠିକ୍ ଅଛି, ହେଲା। ତ ଏମିତି କାହିଁକି ହୁଏ, ଠିକ୍ ଅଛି, ଯେ ଗୋଟେ ଗରିବ ଶ୍ରେଣୀର ପିଲା ଥିବା ଗୋଟେ ପିଲା ମାନେ ଅତି ସାଧାରଣ ଜିନିଷକୁ ବି ମାନେ ତା ପାଇବା ପାଇଁ ନା ମାନେ ତା ସିଏ ମାନେ ଦିନ ରାତି ପରିଶ୍ରମ କରି ସାରିଲା ପରେ ବି ସେ ଆଚିଭମେଣ୍ଟ ପାଇପାରେ ନାହିଁ, ଠିକ୍ ଅଛି। ମୁଁ ଦୁଇ ତିନିଟା ଉଦାହରଣ ଦେବି। ପ୍ରଥମ ଉଦାହରଣ ମୁଁ ଟିକେ ମାନେ ଏକ୍ସପ୍ଲେନ୍ କରିକି କହିବା ପାଇଁ ମୁଁ ଚାହିଁବି। ମାନେ କୁହନ୍ତି, ସିନିୟର ମାନେ କୁହନ୍ତି, ଗୁରୁଜନ ମାନେ କୁହନ୍ତି, ଯେଉଁ ଜିନିଷକୁ ତୁମେ ପାଇବା ପାଇଁ ଚାହୁଁଛ, ସେ ଜିନିଷ ପ୍ରତି ତୁମେ ଅଧିକରୁ ଅଧିକ ସମୟ ଦିଅ, ଠିକ୍ ଅଛି। ତା ମାନେ ସେଇ ଜିନିଷରେ ତୁମେ ଟିକେ ମାନେ ମିଶିଯାଅ ଅଧିକ, ମାନେ ସେ ଜିନିଷଟା ପାଇବା ପାଇଁ ତୁମେ ପାଗଳ ହେଇଯାଅ, ଠିକ୍ ଅଛି। ତ ଯେତେବେଳେ ଗୋଟେ ଗରିବ ଶ୍ରେଣୀରୁ ଗୋଟେ ପିଲା ବିଲଙ୍ଗସ୍ କରୁଛି, ସେ ଚାହୁଁଛି ଏଇ ଜିନିଷଟା ମୁଁ ପାଇବି, ଠିକ୍ ଅଛି। ତ ସିଏ ବି ଚାହୁଁଛି ଯେ ଏଇ ଜିନିଷଟାକୁ ମୁଁ ଅଧିକରୁ ଅଧିକ ସମୟ ଦେଲେ ମୁଁ ଏଇ ଜିନିଷଟା ମୁଁ ପାଇବି, କିନ୍ତୁ ହେଲେ ବି ସେ ପାଇପାରୁନାହିଁ, ଠିକ୍ ଅଛି। ତାର ପଛର କାରଣ ହେଲା, ଦେଖିବ, ଗୋଟେ ପିଲା ଚାହୁଁଛି ପଢ଼ିବା ପାଇଁ, ଠିକ୍ ଅଛି। ତ ଗାଁ ଗହଳିରେ ସାଧାରଣତଃ ମାନେ ଇଲେକ୍ଟ୍ରିର ସୁବିଧା ନଥାଏ, ଠିକ୍ ଅଛି। ତ ସେ ରାତିରେ ସେ ଚାହୁଁଛି କି ମୁଁ ଦିନବେଳେ ଯାହା ବି ଘର କାମ କଲି, ରାତିରେ ଘଣ୍ଟାଏ କି 2 ଘଣ୍ଟା ପଢ଼ିବି, ଠିକ୍ ଅଛି। ତ ସେ ପଢ଼ିବା ଟାଇମ୍ରେ ଇଲେକ୍ଟ୍ରିକ୍ ଲାଇଟ୍ଟା ପଳେଇବ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେଉଛି? ତ ଘରେ ଲାଇଟ୍ ପଳେଇ ସାରିଲା ପରେ ଜେନେରେଟର୍ ବା ବ୍ୟାଟେରୀର ସେମିତି କିଛି ସୁବିଧା ନାହିଁ ବା ଗୋଟେ ଚାର୍ଜିଂ ଲାଇଟ୍ର ସୁବିଧା ନାହିଁ, ଯେଉଁଥିପାଇଁ ସିଏ ତା'ର ପଢ଼ାଟାକୁ ମଧ୍ୟ କରିପାରେ ନାହିଁ। ସେ ଜାଣିଛି ମୁଁ ଡେଲି ସନ୍ଧ୍ୟାବେଳେ 2 ଘଣ୍ଟା ପଢ଼ିବି ତ ମୋର କାମଟା ହେଇଯିବ, ଠିକ୍ ଅଛି। ଏଇଟା ଗୋଟେ ଇସ୍ୟୁ ରହିଯାଉଛି। ଦେନ୍ ସେକେଣ୍ଡ ଇସ୍ୟୁ କ'ଣ ରହିଯାଉଛି? ଯେତେବେଳେ ଗୋଟେ ପିଲା ଭାବୁଛି, ଠିକ୍ ଅଛି, ରାତିରେ ଯାହା ହେଲା କାଲି ଦିନବେଳେ ମୁଁ ପଢ଼ିବି, ଠିକ୍ ଅଛି, ଦିନବେଳେ କିଛି ଇସ୍ୟୁ ଥିବନି, ଯେମିତିକି ମାନେ ଲାଇଟ୍ର ବା ମାନେ କିଛି ଲାଇନ୍ର କିଛି ସେମିତି କିଛି ଇସ୍ୟୁ ଥିବନି, ତ ଦିନବେଳେ ପଢ଼ିବି, ଠିକ୍ ଅଛି। ତ ଦିନବେଳେ ବି କୌଣସି ମତ ମାନେ କୌଣସି ମାନେ ଯେସେ ତେସେ କରିକି ଯେତେବେଳେ ସିଏ ସମୟ ବାହାର କରିକି ପଢ଼ିବା ପାଇଁ ବସୁଛି, ଠିକ୍ ଅଛି, ସେଇ ସମୟ ଟକ୍ ସେ ଘର ଲୋକ କହିଦେବେ, ଠିକ୍ ଅଛି, ଆରେ ସେ ଗାଈଟାକୁ ସେ ଦାଣ୍ଡରେ ବାନ୍ଧିଥିଲେ, ଠିକ୍ ଅଛି, ତାକୁ ଟିକେ ପାଣି ନେଇକି ଗଲୁ, ଠିକ୍ ଅଛି। ଯଦି ସେ କାମ ନାହିଁ, ଅଦର କାମ କିଛି ଥିବ, କିଛି ଥିବ, ଠିକ୍ ଅଛି, ଯେ ଘରକୁ କୁଣିଆ ଆସିଛନ୍ତି, ଚାଲ ସେ ଛକକୁ ବା ଅମୁକ ଦୋକାନକୁ ଯାଇକି କିଛି ଚିନି ଟିକେ ଆଣିକି ଆମ ବନ୍ଧୁମାନଙ୍କୁ ଚାହା ଟିକେ ବନେଇକି ଦେବା, ଠିକ୍ ଅଛି। ତ ବହୁତ ସମୟରେ ତ ମାନେ ଯେଉଁ ଯେଉଁ କାମଟା କି ମାନେ କୁହନ୍ତିନି କି ଗୋଟେ ସିନିୟର ବ୍ୟକ୍ତି କରନ୍ତି, ସେଇ କାମଟାକୁ ବେଳେବେଳେ ମାନେ କମ୍ ବୟସର ପିଲାମାନେ ମଧ୍ୟ କରନ୍ତି। ଗାଁ ଗହଳିର କଥା, ଠିକ୍ ଅଛି। ଆପଣ ଯଦି ଗାଁରେ ବହୁତ ଲୋକଙ୍କୁ ଦେଖିଥିବେ ଯେ ଗାଁରେ ମା ଜଣକ, ବାପା ଜଣକ ବାହାରକୁ କାମ କରିବା ପାଇଁ ଯାଇଥିବ, ଆଉ ଘରେ ଯେଉଁ ରହିଥିବା ଛୋଟ ଝିଅଟି ବା ଛୋଟ ପିଲାଟି, ଠିକ୍ ଅଛି, ବାପା ମା ଆସିବା ପୂର୍ବରୁ ସେ ଝିଅ ଖଣ୍ଡ କ'ଣ କରିଥିବ? ସେ ମାନେ ଗାଁ ନଳକୂପରୁ ପାଣି ଆଣିକି ସବୁ ଘରେ ସବୁ ରଖିଦେଇଥିବ, ଠିକ୍ ଅଛି, ତାକି ତା ମା ଯେତେବେଳେ ଦିନସାରା କାମ କରିକି ଆସିବ, ଖାଲି ଆସିବ, ଖାଲି ରୋଷେଇ କରିବ, ଠିକ୍ ଅଛି। ତ ଏଇ କ୍ଷେତ୍ରରେ ଯଦି ଆମେ କହିବା ଯେ ଗୋଟେ ଗରିବ ଶ୍ରେଣୀ ପିଲାଟା ସେ ନର୍ମାଲ୍ ଗୋଟେ 10th pass ବି କରିପାରୁନି, ଠିକ୍ ଅଛି। ତ ଖାଲି କହିବାଟା ବହୁତ ସହଜ, କିନ୍ତୁ ସେଇ ଯେଉଁ କହିବା ପଛର କାରଣଟା କ'ଣ, ଆମେ କେଉଁଥିପାଇଁ ତାକୁ କହୁଛୁ ଯେ ଗୋଟେ ମାନେ ନର୍ମାଲି ପିଲା, ଗୋଟେ ଆଦିବାସୀ ପିଲା ବା ଗୋଟେ ଗରିବ ଶ୍ରେଣୀରୁ ବିଲଙ୍ଗସ୍ କରୁଥିବା ପିଲା 10th ବି କ୍ୱାଲିଫାଏ କରିପାରୁନି, ଯଦି ବି କ୍ୱାଲିଫାଏ କରୁଛି, ଜଷ୍ଟ ମାନେ 40% ବା 45% ରଖିକି ପାସ୍ କରୁଛି, ଠିକ୍ ଅଛି। ତ ସେଇ ସମୟରେ ବେଳେବେଳେ କୁହନ୍ତି କି ୟାର ପିଲା ଗୁଡ଼ା ପଢ଼ୁନାହାନ୍ତି, ଠିକ୍ ଅଛି, ହେଲା। ମୁଁ ମାନୁଛି, କାହିଁକିନା ସାଧାରଣତଃ ଗରିବ ଶ୍ରେଣୀ ପିଲାଟି ଷ୍ଟାର୍ଟିଂରୁ ଗାଇଡ଼େନ୍ସ ନଥାଏ। ଯେମିତିକି ଯେତେବେଳେ ବାପା ମା' ଭଲ ପଇସା ରୋଜଗାର କରନ୍ତି, ତ ପିଲାକୁ ମାନେ ପ୍ରଥମ ଶ୍ରେଣୀରେ ନାଁ ଲେଖିବା ପୂର୍ବରୁ ପିଲାମାନଙ୍କୁ ଟ୍ୟୁସନ୍ ପଢ଼ାନ୍ତି, ଗାଇଡ଼ କରନ୍ତି, ଠିକ୍ ଅଛି। କିନ୍ତୁ ଯେଉଁ ପିଲାଟି ଗରିବ, ସେ ଗରିବ ରେଖା ଦେଇକି ଗତି କରୁଛି ନା, ସେଇ ପିଲାଟା ସମସ୍ତ ସୁବିଧା ସୁଯୋଗ ପାଇପାରେ ନାହିଁ, ଯେଉଁଥିପାଇଁ ତାକୁ ଇନ୍ ଫ୍ୟୁଚରରେ ଗୋଟେ ଅନ୍ୟମାନଙ୍କ ପାଇଁ ଛୋଟ ଟାର୍ଗେଟ୍ ହେଇଥାଇପାରେ, କିନ୍ତୁ ସେଇ ପିଲା ସେଇ ଛୋଟ ଟାର୍ଗେଟଟାକୁ ବି ପୁରା କରିବା ପାଇଁ ତାକୁ ବହୁତ ସମୟ ଲାଗେ, ଠିକ୍ ଅଛି। Thank you, Jay Hind.